ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ନମସ୍କାର। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 108ତମ ଜନ୍ମଜୟନ୍ତୀ ଉତ୍ସବରେ ସାରା ଭାରତରେ ଏହି ଉତ୍ସବକୁ ପାଳନ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ତତ୍ସହିତ ମାହାଙ୍ଗାର କଂଗ୍ରେସ ନେତା ଶ୍ରୀମାନ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବଡ଼ ଉତ୍ସାହର ସହିତ ଏହି ଉତ୍ସବ ପାଳନ କରାଯାଇଅଛି, ଯାହାକି ମାହାଙ୍ଗାର କୁମୁଡ଼ାହାଟଠାରେ ଥିବା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମାହାଙ୍ଗାର କଂଗ୍ରେସ କର୍ମୀମାନେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ବହୁତ ଉଲ୍ଲାସର ସହିତ ଏହି ଉତ୍ସବଟି ପାଳନ କରିଛନ୍ତି। ତତ୍ସହିତ ଆମେ ମଧ୍ୟ ମାହାଙ୍ଗା ତହସିଲରେ ଶ୍ରୀ ମହିଷୀ ମହିଳାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।